ଆଜିର ପ୍ରଥମ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଅପସନ୍ ଏ କୃଷ୍ଣ, ଅପସନ୍ ବି ରାହୁଲ, ଅପସନ୍ ସି ସିଦ୍ଧାର୍ଥ, ଅପସନ୍ ଡି ଶ୍ୟାମ। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ବି ରାହୁଲ। ତେବେ ଫ୍ରେଣ୍ଡସ୍ ଗୌତମ ବୁଦ୍ଧ ଯାହାକି ବିବାହ ମଧ୍ୟ କରିଥିଲେ ଏବଂ ତାଙ୍କର ଜଣେ ପୁତ୍ର ଥିଲେ, ତାଙ୍କ ନାମ ହେଲା ରାହୁଲ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡାକବାଲା ନାମରେ କେଉଁ ପକ୍ଷୀ ପ୍ରସିଦ୍ଧ? ଅପସନ୍ ଏ କାଉ, ଅପସନ୍ ବି ମୟୂର, ଅପସନ୍ ସି ହଂସ, ଅପସନ୍ ଡି ପାରା। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ଡି ପାରା। ଫ୍ରେଣ୍ଡସ୍ ପାରା ବା ଧଳା ପାରାଙ୍କୁ, ଯାହାକି ଆଗ ପୂର୍ବ କାଳରେ ଲୋକମାନେ ଧଳା ପାରାଙ୍କୁ ପୋଷ୍ଟମ୍ୟାନ୍ ଭାବରେ ୟୁଜ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ତ ହେଉନି, କିନ୍ତୁ ପୂର୍ବରୁ ହେଉଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସୁନାର ଏଟିଏମ୍ କେଉଁଠି ଅଛି? ଅପସନ୍ ଏ ହାଇଦ୍ରାବାଦ, ଅପସନ୍ ବି ମୁମ୍ବାଇ, ଅପସନ୍ ସି ଦିଲ୍ଲୀ, ଅପସନ୍ ଡି ବାଙ୍ଗାଲୋର। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ଏ ହାଇଦ୍ରାବାଦ। ଫ୍ରେଣ୍ଡସ୍ ହାଇଦ୍ରାବାଦରେ ଯାହାକି ଏଟିଏମ୍ ରହିଛି, ଯାହାକି ସୁନାର ଏଟିଏମ୍, ହାଇଦ୍ରାବାଦର ବେଗମପେଟ ସହରରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବୁଢ଼ିଆଣୀ ବିନା ଖାଇ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଅପସନ୍ ଏ 2 ମାସ, ଅପସନ୍ ବି 4 ମାସ, ଅପସନ୍ ସି 8 ମାସ, ଅପସନ୍ ଡି 2 ବର୍ଷ। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ସି 8 ମାସ। ଫ୍ରେଣ୍ଡସ୍ ବୁଢ଼ିଆଣୀ ବିନା ଖାଇ ପିଇ 8 ମାସ ପର୍ଯ୍ୟନ୍ତ ବଞ୍ଚିପାରିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସ୍ପ୍ରାଇଟ୍ କେଉଁ ଦେଶର କମ୍ପାନୀ? ଅପସନ୍ ଏ ଭାରତ, ଅପସନ୍ ବି ଜର୍ମାନୀ, ଅପସନ୍ ସି ଜାପାନ, ଅପସନ୍ ଡି ଇଂଲଣ୍ଡ। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ବି ଜର୍ମାନୀ। ଫ୍ରେଣ୍ଡସ୍ ଜର୍ମାନୀ ଦେଶର କମ୍ପାନୀଟି ସ୍ପ୍ରାଇଟ୍। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଲେଇ ଦିନକୁ କେତେ ଘଣ୍ଟା ଶୁଏ? ଅପସନ୍ ଏ 12 ଘଣ୍ଟା, ଅପସନ୍ ବି 14 ଘଣ୍ଟା, ଅପସନ୍ ସି 16 ଘଣ୍ଟା, ଅପସନ୍ ଡି 8 ଘଣ୍ଟା। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ସି 16 ଘଣ୍ଟା। ଫ୍ରେଣ୍ଡସ୍ ବିଲେଇ ଦିନକୁ ପାଖାପାଖି 16 ଘଣ୍ଟା ପର୍ଯ୍ୟନ୍ତ ଶୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦେଶୀ ଘିଅ ଖାଇଲେ କେଉଁ ରୋଗ ହୁଏ? ଅପସନ୍ ଏ ମୋଟାପା, ଅପସନ୍ ବି ହୃଦରୋଗ, ଅପସନ୍ ସି ଡେଙ୍ଗୁ, ଅପସନ୍ ଡି ଏ ଏଣ୍ଡ ବି। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ଡି ଏ ଏଣ୍ଡ ବି, ମାନେ ମୋଟାପା ଏବଂ ହୃଦରୋଗ ହୋଇଥାଏ। ଫ୍ରେଣ୍ଡସ୍ ଦେଶୀ ଘିଅ ନର୍ମାଲ ଖାଇଲେ, ଯାହାକି ଦିନକୁ 1ରୁ 2 ଚାମଚ ଖାଇଲେ ଭଲ, ଦେହ ପାଇଁ ବହୁତ ଭଲ ହୋଇଥାଏ, କିନ୍ତୁ ତାଠୁ ଅଧିକ ଯଦି ଖାଆନ୍ତି ମୋଟାପାର ଶିକାର ହୋଇପାରିବେ, ହୃଦରୋଗ ମଧ୍ୟ ହୋଇପାରିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳକୁ ରାଣୀ ଖେଳ କୁହାଯାଏ? ଅପସନ୍ ଏ ଚେସ୍, ଅପସନ୍ ବି କବାଡି, ଅପସନ୍ ସି ଖୋଖୋ, ଅପସନ୍ ଡି ଟେନିସ୍। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ଏ ଚେସ୍। ଫ୍ରେଣ୍ଡସ୍ ଚେସ୍ରେ ଆପଣମାନେ ଜାଣିଥିବେ, ଯାହାକି ରାଣୀ ଯେଉଁଠିକି ବି ଯାଇପାରିବ, ବହୁତ ଦୂରକୁ ଯାଇପାରିବ, ଠିକ୍ ଅଛି। ତାକୁ ଚାରିଆଡ଼େ ଫ୍ରି ରହିଛି, ଯେଉଁଠି ଖୋଲା ଜାଗା ଯଦି ସେ ଯେଉଁ ଦିଗରେ ଯିବ ବହୁତ ଯେତେ ଦୂରକୁ ମଧ୍ୟ ଯାଇପାରିବ, କିନ୍ତୁ ଅନ୍ୟ କାହା ପାଇଁ ବି ସେତିକି ସମ୍ଭବ ହୋଇନଥାଏ, ଠିକ୍ ଅଛି। ସେ ଚାରି ଦିଗକୁ ଯାଇପାରିବ, ସେଥିପାଇଁ ରାଣୀ ଖେଳ ବୋଲି ଚେସ୍କୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୁରକୁରେରେ କେଉଁ ପଶୁର ଚର୍ବି ମିଶାଯାଏ? ଅପସନ୍ ଏ ଛେଳି, ଅପସନ୍ ବି ମେଣ୍ଢା, ଅପସନ୍ ସି ଗଧ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅପସନ୍ ଡି କୌଣସିଟି ନୁହେଁ। ଫ୍ରେଣ୍ଡସ୍ କୁରକୁରେରେ ଯାହାକି ପ୍ଲାଷ୍ଟିକ୍ କିମ୍ବା କୌଣସି ପଶୁର ଚର୍ବି ମିଶାଯାଏ ବୋଲି ଆଗରୁ ମିଛ ଧାରଣା ଥିଲା, ଯେଉଁଟାକି କିନ୍ତୁ ପ୍ଲାଷ୍ଟିକ୍ କିମ୍ବା କୌଣସି ପଶୁର ଚର୍ବି ମିଶାଯାଇ ନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଋତୁରେ ଇନ୍ଦ୍ରଧନୁ ଦେଖାଯାଏ? ଅପସନ୍ ଏ ଗ୍ରୀଷ୍ମ ଋତୁ, ଅପସନ୍ ବି ବର୍ଷା ଋତୁ, ଅପସନ୍ ସି ଶୀତ ଋତୁ, ଅପସନ୍ ଡି ବସନ୍ତ ଋତୁ।
फ्रेंड्स ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦେବେ। ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।